ରାତି ପାହିଲେ ପାଳନ ହେବ ବଡ଼ଦିନ। ଆଜି ମଧ୍ୟରାତ୍ରିରେ ଧରାପୃଷ୍ଠକୁ ଅବତରଣ କରିବେ ପ୍ରଭୁ ଯୀଶୁ। ସେଥିପାଇଁ ଚର୍ଚ୍ଚ ଗୁଡ଼ିକରେ ଆରମ୍ଭ ହୋଇଛି ପ୍ରସ୍ତୁତି। ଏହି ଅବସରରେ ହେବାକୁ ଥିବା କ୍ୟାରୋଲ ପାଇଁ କଟକର ଚର୍ଚ୍ଚ ଗୁଡ଼ିକରେ ଚାଲିଛି ଅଭ୍ୟାସ। ଯୀଶୁଖ୍ରୀଷ୍ଟ ଗୁହାଳରେ ଜନ୍ମଗ୍ରହଣ କରିଥିବାରୁ ଏହାର ପ୍ରତୀକ ସ୍ୱରୂପ ଚର୍ଚ୍ଚ ଭିତରେ ଏକ ଛୋଟ ଗୁହାଳ ମଧ୍ୟ ତିଆରି ହୋଇଛି ଏବଂ ସେହି ଗୁହାଳରେ ବାପା ଜୋସେଫ ଏବଂ ମା ମରିୟମଙ୍କ ସହିତ କୁନି ଯୀଶୁଙ୍କର ପ୍ରତିମୂର୍ତ୍ତି ମଧ୍ୟ ରଖାଯାଇଛି। ଚର୍ଚ୍ଚକୁ ସୁନ୍ଦର ଭାବରେ ସଜାଯାଇଛି ସତ, କିନ୍ତୁ ଗତବର୍ଷ ପରି ସାଜସଜ୍ଜା ଏଥର ନାହିଁ। କୋଭିଡ କଟକଣା ଲାଗୁ ହୋଇଥିବା ନିୟମକୁ ସମ୍ମାନ ଜଣାଇ କୋଭିଡ ଗାଇଡଲାଇନ୍ ମାନି ସୀମିତ ସଂଖ୍ୟାରେ ଲୋକ ରହି ଚର୍ଚ୍ଚରେ ପ୍ରାର୍ଥନା କରିବେ ବୋଲି କହିଛନ୍ତି ଚର୍ଚ୍ଚର ସମ୍ପାଦକ। ଆମ ଚର୍ଚ୍ଚ କାଥୋଲିକ ଚର୍ଚ୍ଚ କଟକରେ ଆମ କାଉନସିଲ ମଧ୍ୟ ନିଷ୍ପତ୍ତି ନେଲେ ଯେ ଆମେ ଏହି ବର୍ଷ ଜାକଜମକରେ ପାଳୁନୁ ବାହାରେ, ତେଣୁ ବୋଲି ଆପଣ ଦେଖୁଛନ୍ତି କୌଣସି ଭାବରେ ଡେକୋରେସନ୍ ନାହିଁ। ଆମର ଗୁହାଳ ଘର ହୁଏ, ସାଜସଜା ହୁଏ, ତାହା ହେଇନି। କେବଳ ଆମେ ନିରାଡ଼ମ୍ବର ଭାବରେ ଏ ବର୍ଷ ପାଳନ କରିବାକୁ ଚାହୁଁଛେ। ଆଉ ଯେତେବେଳେ କାଥୋଲିକ କମ୍ୟୁନିଟି କଟକର ଫ୍ଲୋଟିଂ କମ୍ୟୁନିଟି ଚାକିରି ପାକିରି ପାଇଁ ଆସିଛନ୍ତି, ଯେତେବେଳେ ଜାଣିଲେ ଯେ ଏଠି ଜାକଜମକରେ ପାଳନ ହେବ ନାହିଁ, ଅନେକ ନିଜ ଗୃହମାନଙ୍କୁ ନିଜ ଗାଁମାନଙ୍କୁ ଫେରିଯାଇଛନ୍ତି ପାଳନ କରିବା ପାଇଁ। ଚଳିତ ବର୍ଷ କୋଭିଡ କଟକଣାକୁ ଦେଖି ବଡ଼ଦିନ ଉତ୍ସବ ପାଳନରେ ଅନେକ ପରିବର୍ତ୍ତନ କରାଯାଇଛି। ବଡ଼ଦିନ ପୂର୍ବ ସନ୍ଧ୍ୟାରେ ହେଉଥିବା ସାମୂହିକ ପ୍ରାର୍ଥନା ଉପରେ କଟକଣା ଲାଗୁ ହେବା ସହ ଅଳ୍ପ ସଂଖ୍ୟକ ଶ୍ରଦ୍ଧାଳୁଙ୍କୁ ନେଇ ପ୍ରାର୍ଥନା କରାଯିବ। ରାତିରେ ନାଇଟ୍ କର୍ଫ୍ୟୁ ଥିବାରୁ ସନ୍ଧ୍ୟା 6:30ରୁ 9:00 ପର୍ଯ୍ୟନ୍ତ ଚର୍ଚ୍ଚରେ ପ୍ରାର୍ଥନା କରାଯିବ, କିନ୍ତୁ ଆସନ୍ତାକାଲି ସକାଳୁ ହେବାକୁ ଥିବା ପ୍ରାର୍ଥନାକୁ 1 ଘଣ୍ଟା କରି 4 ପର୍ଯ୍ୟାୟରେ କରାଯିବ। ଏହା ସହିତ ପ୍ରାର୍ଥନାକୁ ଯିବା ପୂର୍ବରୁ ସମସ୍ତଙ୍କୁ ମାସ୍କ ଏବଂ ସାନିଟାଇଜର ବ୍ୟବହାର ବାଧ୍ୟତାମୂଳକ କରାଯାଇଛି ବୋଲି କହିଛନ୍ତି ଚର୍ଚ୍ଚ କର୍ତ୍ତୃପକ୍ଷ। ସେପଟେ ବଡ଼ଦିନରେ ବଜାର ଓ ଚର୍ଚ୍ଚରେ ଭିଡ଼କୁ ଦୃଷ୍ଟିରେ ରଖି କଟକ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କଟକ ସହରରେ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବା ସହ ବିଭିନ୍ନ ଚର୍ଚ୍ଚ ପରିସରରେ ମଧ୍ୟ ପୋଲିସ ମୁତୟନ ରହିବେ ବୋଲି କହିଛନ୍ତି କଟକ ଡିସିପି। ମାର୍କେଟରେ ଟିକେ ଯେଉଁ ଗହଳି ହେଉଛି ଅର୍ ମାର୍କେଟିଂ ଆକ୍ଟିଭିଟି ଯେଉଁ ହେଉଛି ତା ଉପରେ ଟିକେ ନଜର ରଖିବେ। କୋଭିଡ଼ର ଯେଉଁ ନିୟମ ଅଛି ତାକୁ ଲୋକଙ୍କୁ ଆନାଉନ୍ସମେଣ୍ଟ କରିକି ମାଇକିଂ କରିକି ଇଏ କରିବେ। ଯେତେ ବି ଆମର ଚର୍ଚ୍ଚ ସବୁ ଅଛି କମ୍ୟୁନାଲ ଦୃଷ୍ଟିରୁ ବି ସବୁ ଜାଗାରେ ଆମର ଡିପ୍ଲୟମେଣ୍ଟ ରହିବ। ଆମେ ଟୋଟାଲ ଓଭରଅଲ୍ ଜିଲ୍ଲାରେ ଆମେ ୱାଚ୍ ରଖିବୁ। ସେଲିବ୍ରେସନ୍ ଏଭ୍ରିୱାନ୍ ୱାଣ୍ଟସ୍ ଟୁ ସେଲିବ୍ରେଟ ହୋଲ୍ ହାର୍ଟେଡ଼ଲି, ବଟ୍ ଦେର୍ ଆର୍ ରିଷ୍ଟ୍ରିକ୍ସନ୍ସ ଫ୍ରମ୍ ଦି ଗଭର୍ଣ୍ଣମେଣ୍ଟ ସାଇଡ୍ ବିକଜ୍ ଅଫ୍ this disease called COVID, and then there is a third wave which we have a new virus called Omicron, so we have to take full precautions. So as per the guidelines, we are following the guidelines, we are following the rules as per the government. We also have made it mandatory for people to sit 2 people in one bench, so these are the restrictions we have taken. ବଡ଼ ଦିନ ପାଇଁ ଚର୍ଚ୍ଚରେ କେବଳ ବିଧି ଓ ପରମ୍ପରା ରକ୍ଷା କରି ପୂଜା ଅର୍ଚ୍ଚନା କରିବା ପାଇଁ ଅନୁମତି ମିଳିଛି। କଟକରୁ ଭିଡିଓ ଜର୍ନାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।